ଜୟ ଜଗନ୍ନାଥ। ପଦ୍ମନାଭ ନେମ୍ବୁଳକୁ ଆପଣ ସ୍ୱାଗତ ଜଣାଉଛି। ଦେଖନ୍ତୁ ଇଏ ହେଉଛି କ୍ରିୟାମା ନଦୀର ଦୃଶ୍ୟ। ତାହା ବର୍ତ୍ତମାନ ପ୍ରବଳ ବର୍ଷା ଯୋଗୁଁ ପ୍ରାୟ ପର୍ଯ୍ୟନ୍ତ ପାଣି ଭାଗି ବୋହି ନେଇଯାଇଛି। ଆଉ ଦେଖନ୍ତୁ ପାଣିଟି ସିଧା ପାହାଡ଼ରୁ ଖସି ଆସୁଛି। ପାହାଡ଼ରୁ ଖସି ଆସିକି ପୁରା ଭାଗୁଆ ଭାଗି ଯାଉଛି। ସିଧା ଏଇଠୁ ଏଇ ମୁହଁ ପର୍ଯ୍ୟନ୍ତ ଥିଲା ସାଙ୍ଗରେ ପୁରା ଭାଗି ଯାଇଛି। କିନ୍ତୁ ପୁରା ସଫା ସେ ପର୍ଯ୍ୟନ୍ତ ପୁରା ପାଣି ଚାଲିଥିଲା। ଆପଣ ଦେଖିପାରୁଥିବେ। ଦେଖନ୍ତୁ ବର୍ତ୍ତମାନ ଏପଟ ସାଇଡ଼୍ରୁ ଦେଖନ୍ତୁ ପୁରା ସେଇଠି ଭାଗି ଯାଇଛି। ଖୋଳି ନେଇଯାଇଛି ଆଉ ବାଘ ଡ୍ୟାମ୍ ପାଣି ପୁରା ସେଇଠୁ ରାସ୍ତାଟି ରହୁଛି ରାସ୍ତାଟା ବି ଖୋଳି ଯାଇଛି। ଆଉ ଏପଟରୁ ପାଣି ଦେବା ପାଇଁ ଚାଲିଯିବି ବହୁତ ଅସୁବିଧା ହେଉଛି। ସେ ପର୍ଯ୍ୟନ୍ତ ପୁରା ପାଣି ଘାସ ମାଡ଼ି ଭାଗି ଯାଇଛି ଲୋକଟା।